ପଦ୍ୟ ସନ୍ଧ୍ୟା, କବି ମଧୁସୂଦନ ରାଓ। ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଆସଇ ରଜନୀ ରାଣୀ ଧରି କଳା ବେଶ। ପିଲେ, ଆମେ ଜାଣିଥିବା ଦିଲମଣି ସୂର୍ଯ୍ୟଙ୍କୁ କୁହାଯାଏ। ଏ ବିଷୟ ଆମ ସରିଛି ତମମାନଙ୍କୁ ବାସ୍ ଆଉ ଥରେ ଆଲୋଚନା। ସୂର୍ଯ୍ୟ ଅସ୍ତ ହେଇଗଲା ପରେ ଆମର କ'ଣ ହୁଏ? ଦିନ ଶେଷ ହେଇଯାଏ, ମାନେ ସନ୍ଧ୍ୟା ଆସିଯାଏ। ହଠାତ୍ ରାତି ତ ହୁଏନି, ଆଗ ସନ୍ଧ୍ୟା ହୁଏ, ମାନେ ଧୀରେ ଧୀରେ ସୂର୍ଯ୍ୟ ଯାଆନ୍ତି ଆଉ ଧୀରେ ଧୀରେ ଅନ୍ଧାର ଘୋଟି ଆସେ। ଆସଇ ରଜନୀ ରାଣୀ ଧରି କଳା ବେଶ। ଏଠି ଆମେ ଜାଣିଛେ ରାତ୍ରିର ପ୍ରତିଶବ୍ଦ ରଜନୀ। ଏଠି କବି ସୁନ୍ଦର ଭାଷାରେ ରାତିକୁ ଲେଖିଛନ୍ତି, ରଜନୀ ରାଣୀ କଳା ବେଶ ଧରିକି ସେ ଆସେ। ମାନେ କ'ଣ? ରାତି କଳା ହେଇଯାଏ, ଅନ୍ଧାର ହେଇଯାଏ। ଆଉ ଅନ୍ଧାର କେମିତିଆ? କଳା। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ ରାବ ଦେଇ ଯେଯାବାସେ କରନ୍ତି ଗମନ। ଆଚ୍ଛା, ଆମେ ଦେଖିଥିବା ପକ୍ଷୀ ଯେମିତି ଭୋର ଭୋରୁ ଯେମିତି ଯାଆନ୍ତି, ଫେରନ୍ତି କେତେବେଳେ? ସନ୍ଧ୍ୟା ସମୟରେ ଫେରନ୍ତି। ଆଉ ସେମାନେ କେମିତି, ଆମେ ଶୁଣିଥିବା, କେତେବେଳେ ଦେଖିଥିବା, ଆକାଶରେ ପକ୍ଷୀମାନେ ଏକାଠି ହେଇକିନି ଫେରନ୍ତି ଆଉ ରାବ ଦେଇ ଦେଇ, ମାନେ ନିଜ ତାଙ୍କର ଯେଉଁଭଳି ମାନେ ରାବନ୍ତି ପକ୍ଷୀମାନେ, ରାବ ଦେଇ ଦେଇ ଯେଝା ବାସେ। ଏଠି ବାସ ଅର୍ଥ ନିଜ ଗୃହ। ବାସର ତିନିଟା ଅଛି, ଆମେ ସମସ୍ତେ ପଢ଼ିଛେ। ଗୋଟେ କ'ଣ? ଗୋଟେ ବାସ୍ନା, ଗୋଟେ ଗୃହ, ଆଉଟା କ'ଣ? ପୋଷାକ। ଯେତେବେଳେ ତମର ପଢ଼େ କି ଏକା ଭଳିଆ ଶୁଭୁଥିବା ଶବ୍ଦର ଯେଉଁ ଏକା ଭଳି ଶୁଭୁଥିବା ଶବ୍ଦର ଯେଉଁ ଭିନ୍ନ ପାର୍ଥକ୍ୟ ଥାଏ କି, ଆମେ ସବୁ ପଢ଼ିଛେ। ଏଠି ବି ସେଇଆ ଅଛି, ବାସ। ଆଚ୍ଛା, ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି, ଯାଉଛନ୍ତି ଗୋରୁ ପଲ ଗୋଠରୁ ବାହୁଡ଼ି। ଗୋରୁ ପଲ, ଯେଉଁମାନେ ଗୋରୁ ରଖନ୍ତି, ଗାଈ ରଖନ୍ତି, ଗୋରୁ ପଲ କୁହାଯାଏ। ବହୁତ ଗୁଡ଼ିଏ ଗାଈ ଯେଉଁଠି ରୁହନ୍ତି, ଏକାଠି ଯାଆନ୍ତି ଚରିବାକୁ, ପୁଣି ସନ୍ଧ୍ୟା ସମୟରେ ସେମାନେ ଘରକୁ ବାହୁଡ଼ିବା ଅର୍ଥ ଫେରିବା, ଘରକୁ ଆସନ୍ତି। ଧୂଳି ଉଡ଼ାଇଣ ଦାଣ୍ଡେ। ଏବେ ସିନା ଆମ ରାସ୍ତା ହେଇଗଲାଣି, ପିଚୁ ହେଇଗଲାଣି, କଂକ୍ରିଟ ହେଇଗଲାଣି, କିନ୍ତୁ ଯେଉଁଠି ମାଟି ରାସ୍ତା, ଆଗରୁ ତ ମାଟି ରାସ୍ତା ସବୁଆଡ଼େ ଥିଲା ଯେଉଁ ସମୟରେ, ତ ସେଇ ଗ୍ରାମୀଣ ଦୃଶ୍ୟକୁ କବି ଏଠି ବର୍ଣ୍ଣନା କରିଛନ୍ତି। ଯେତେବେଳେ ଗାଈ ଫେରନ୍ତି ତ ଧୂଳି ଉଡ଼େ, ଏତେ ଗୁଡ଼ିଏ ଗାଈ ଯେତେବେଳେ ଏକାଠି ହେଇକି ଫେରନ୍ତି। ହଳ କାମ ସାରି ଚଷା ମହା ଆନନ୍ଦରେ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚଷା ଯିଏ ଆମ ଚାଷ କରୁଛି, ଚଷା ଭାଇ, ଯାହା କୃଷକ। ଆମେ ସବୁ ପାଉଛେ ଶସ୍ୟ, ଯଦି କୃଷକ ଯାଇ ଚାଷ ନ କରିବ, ଆମେ କିଣିକି ଯଦି ବି ଖାଉଛେ, କେଉଁଠୁ ପାଇବା ସେସବୁ ଜିନିଷ? ତ ହଳ କାମ ସାରିକି ଦିନ ସାରା ଭୋରୁ ଯାଇ ଖରା ବର୍ଷା ସବୁ ସହିକି କୃଷକ କ'ଣ କରେ? କଷ୍ଟ କରିକି ଚାଷ କରେ। ଦିନ ସାରାର ଯେତେବେଳେ କଷ୍ଟ ସାରି ସେ ଘରକୁ ଫେରେ, ସେତେବେଳେ ମହା ଆନନ୍ଦ ଅର୍ଥ ଖୁସି ହୋଇ ସେ ବିଭିନ୍ନ ପ୍ରକାର ଗୀତ ଗାଏ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ଧୀରେ ଧୀରେ ଅନ୍ଧକାର ଘୋଟଇ ଗଗନ, ମାନେ ଆକାଶ ପୁରା କଳା ହେଇଯାଏ। ଧୀରେ ଧୀରେ ହାଲକା ସନ୍ଧ୍ୟା ହେବ, ତାପରେ ପୁରା ସନ୍ଧ୍ୟା ହେଇଯାଏ, ପୁରା ଅନ୍ଧାର ହେଇଯାଏ। ଆବରଇ ଜଳସ୍ଥଳ ପର୍ବତ କାନନ, ମାନେ ସେ ଅନ୍ଧାର କେବଳ ଆମ ପାଇଁ ନୁହେଁ, ସମଗ୍ର ପୃଥିବୀ ପାଇଁ। ଯେତେ ସନ୍ଧ୍ୟାଟା ଆସେ, ପୁରା ସବୁ ସ୍ଥାନକୁ, ଜଳ ସ୍ଥଳ ପର୍ବତ କାନନ, କାନନ ଅର୍ଥ ଜଙ୍ଗଲ, ସବୁ ଆଡ଼କୁ ଅନ୍ଧାର ହୋଇଯାଏ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ରତ୍ନ ଦୀପାବଳି ଅର୍ଥ ଯେତେବେଳେ ଆମେ ଦୀପାବଳିରେ ଯେତେବେଳେ ଆମେ ଦୀପ ଜାଳୁଛେ, କେମିତି ପୁରା ଆମ ଛାତ ଉପର, ଆମ ପିଣ୍ଡା, ଆମ ଘର କେତେ ସୁନ୍ଦର ଦେଖାଯାଉଛି, ସେଇଭଳି ଯେତେବେଳେ ଆମର କ'ଣ ଆକାଶରେ ତାରା ଦେଖାଯାଆନ୍ତି, ସିଏ ସେଇଭଳି ଯେମିତି ଦୀପାବଳିରେ ଆମ ଘର ଯେମିତି ଦେଖାଯାଏ, ସେଇଭଳି ଆକାଶ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ, ଯେମିତି ଦୀପ ଜଳୁଛି କି ଆକାଶରେ। କବି ଏଠି ତୁଳନା କରିଛନ୍ତି, ଦୀପ ଜଳିବା ସହିତ ଯେମିତି ଆମ ଘର ସୁନ୍ଦର ଦେଖାଯାଏ, ସେଇଭଳି ଆକାଶରେ ତାରା ସେଇଭଳି ଦେଖାଯାଆନ୍ତି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଆଚ୍ଛା, ଆମେ ଜାଣିଥିବା କି ଦିନ ହେଲା ମାନେ ସମସ୍ତେ ଯାହା ଯାହା କାମକୁ ଯାଆନ୍ତି, ଚାରିଆଡ଼େ ଜୀବନ ଗହଳ ଚହଳ ହେଇଯାଏ। କିନ୍ତୁ ଯେତେ ଯେତେ ଧୀରେ ଧୀରେ ସନ୍ଧ୍ୟା ହେଇ ହେଇ ରାତି ଆସେ, ସମସ୍ତେ ନିଜ ନିଜ ବାସକୁ, ମାନେ ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି, ସେ ଗାଈ ହଉ, ପକ୍ଷୀ ହୁଅନ୍ତୁ ବା ମନୁଷ୍ୟ ହୁଅନ୍ତୁ। ଆଉ ଏ ଭୁବନ, ଭୁବନ ଶବ୍ଦର ଅର୍ଥ ପୃଥିବୀ, ଆଉ ସେ ଗହଳ ଚହଳ ରହେ ନାହିଁ, ସବୁ ଚାରିଆଡ଼େ ଶାନ୍ତ ହୋଇଯାଏ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଦିନ ଶ୍ରମ ଦିନର ଯେଉଁ ପରିଶ୍ରମ ସରିଲା ପରେ ସମସ୍ତେ, ଦିନସାରା ସମସ୍ତେ କାମ କରନ୍ତି ତ ପରିଶ୍ରମ ହୁଏ। ସମସ୍ତେ ନିଜ ନିଜ ଘରେ ବିଶ୍ରାମ ଲୋଡ଼ନ୍ତି। ଆମେ ବହୁତ କାମ କରିସାରିଲା ପରେ କ'ଣ ଲୋଡ଼ିବା? ବିଶ୍ରାମ ଲୋଡ଼ିବା। ତେଣୁ କରିକିନି ସମସ୍ତେ ଥକିଗଲା ପରେ କ'ଣ କହନ୍ତି? ଟିକେ ବିଶ୍ରାମ କରିବାକୁ ଚାହାନ୍ତି, ଆରାମ କରିବାକୁ ଚାହାନ୍ତି। ସର୍ବେ ଆକୁଳ ଅନ୍ତରେ, ମାନେ ଆକୁଳ ମାନେ ବ୍ୟସ୍ତ ହେଇକି, ବିକଳ ହେଇକିନି ଚାହାନ୍ତି, ହୃଦୟରେ ସହିତ, ଅନ୍ତରେ ମାନେ ହୃଦୟ ସହିତ ଟିକେ ବିଶ୍ରାମ କରିବା ପାଇଁ ଚାହାନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରସେ ଏବେ ମୁଦିବେ ନୟନ। ଧୀରେ ଆସୁଅଛି ନିଦ୍ରା, ନିଦ୍ରା ନିଦ ଧୀରେ ଧୀରେ ପଳେଇ ଆସେ। ଆମେ ବହୁତ କାମ କରିକି ଥକିଥିବା, ଦେଖିବା ଶୋଇବେ, କେଉଁଠି ନିଦ ହେଇଯାଏ ଆମକୁ ଜଣା ବି ପଡ଼େନି। ତ ସମସ୍ତେ କାମ ସାରିଲା ପରେ ନର ନାରୀଗଣ ମାନେ ସମସ୍ତ ମନୁଷ୍ୟ ମାନଙ୍କୁ କ'ଣ ହୁଏ ନା ନିଦ ପଳେଇ ଆସେ। ଆଉ ତାହାର ପରସେ, ପରସେ ଅର୍ଥ ତା ସ୍ପର୍ଶରେ, ଏବେ ମୁଦିବେ ନୟନ। ମୁଦିବା ଅର୍ଥ ବୁଝିବା, ନୟନ ଆଖି, ଏସବୁ ଗୋଟେ ଗୋଟେ ପ୍ରତିଶବ୍ଦ ବି ଆମେ ଏଠି ପାଇଲେ। ସମସ୍ତେ ଏଠି କାମ ସାରିଲା ପରେ ଶୟନ କରନ୍ତି।